ସମସ୍ତଙ୍କୁ ମୋର ନମସ୍କାର। ପୁଣି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ 4 ତାରିଖରେ ଘରକୁ ଆସିବୁ ବୋଲି ଆପଣମାନେ ପୂର୍ବ ଭିଡ଼ିଓରୁ ଜାଣିଥିବେ। ଆମେ ସେଇ 4 ତାରିଖ ଦିନ ରାତିରେ ବାହାରି ପଡ଼ିଥିଲୁ ଓ 5 ତାରିଖ ଦିନ ଭୋରୁ ଆସି ପହଞ୍ଚି ଯାଇଥିଲୁ ଘରେ। ସକାଳୁ ନିତ୍ୟକର୍ମ ସାରି ଗାଧେଇ ପାଧେଇ ମୁଁ ଧାଇଁ ଯାଇଥିଲି ବାଡ଼ିକୁ। ବାଡ଼ିରେ ବାପା କ'ଣ ସବୁ ଗଛ ଲଗେଇଛନ୍ତି ଦେଖିବାକୁ। ଏଇଟା ସେହି ଦିନର ଭିଡ଼ିଓ, କିନ୍ତୁ ମୋର ଏକ୍ଜାମ୍ ଥିଲା ବୋଲି ମୁଁ ଆଉ କିଛି ଭିଡ଼ିଓ ଏଡ଼ିଟ୍ କରିପାରିନଥିଲି। ସେହି 5 ତାରିଖ ଦିନ ଆମେ କ'ଣ ସବୁ କଲୁ ଏହି ଭିଡ଼ିଓରେ ଅଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆମେ ସେଦିନ କ'ଣ ସବୁ କରିଥିଲୁ, ତାହେଲେ ସ୍କିପ୍ ନ କରି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ସେହିଦିନ ସକାଳେ ମୁଁ ଆସିଥିଲି ବାଡ଼ିକୁ। ବାଡ଼ିରେ ଦେଖନ୍ତୁ, ପ୍ରଥମେ ଏହି ଲଙ୍କା ଗଛଟାକୁ ଦେଖିଥିଲି ମୁଁ। ଗୋଟିଏ ଲଙ୍କା ଗଛରେ ବାପରେ କେତେ ଲଙ୍କା ହେଇଥିଲା। ତାପରେ ଦେଖନ୍ତୁ, ଏଠି ପୋଦିନା ଗଛ ମାଡ଼ି ଯାଇଛି ପୁରା। ଦେଖନ୍ତୁ, ତା ମଝିରେ ଗୋଟେ ଗେଣ୍ଡୁ ଗଛ ବି ହେଇଯାଇଥିଲା। ତାପରେ ଏଇଟା ଗୋଟେ ବାଇଗଣ ଗଛ ଏପଟେ ଅଛି। ତାପରେ ଏଠି ଭେଣ୍ଡି ଗଛ ଗୁଡ଼ାକ ଏବେ ଲଗା ହେଇଥିଲା। ତାପରେ ଏଠି ଦେଖନ୍ତୁ ଝୁଡ଼ଙ୍ଗ ହେଇଛି। କେତେ ଝୁଡ଼ଙ୍ଗ ହେଇଛି ମଧ୍ୟ ଦେଖିପାରୁଥିବେ। ତାପରେ ଏଠି ଦେଖନ୍ତୁ ବୋଇତାଳୁ ଗଛ ଲଗା ହେଇଛି ଆଉ ଭେଣ୍ଡି ଗଛ ବି। ତାପରେ ଏଇଟା ହେଉଛି କୋଶଳା ଶାଗ କିଆରୀ। ତା ମଝିରେ ଗୋଟେ ପୋଇ ଗଛ ବି ଲଗାଯାଇଛି। ଆଜି ଘରକୁ ଆସିଲେ ମାନେ ପଖାଳ ତ ନିଶ୍ଚିତ ହବ, ସେଥିପାଇଁ ଶାଗ କଟା ଚାଲିଛି। ତାପରେ ଏପଟେ ଦେଖନ୍ତୁ ଗୋଟେ ଅମୃତଭଣ୍ଡା ଗଛ। ତାପରେ ଏଠି ବାଇଗଣ ଗଛ, ବାଇଗଣ ମଧ୍ୟ ଫଳିଛି। ଦେଖିଆ, ଆରେ ବାପରେ ଏଥିରେ କେତେ କଣ୍ଟା ହେଇଛି ଲୋ ମାଲୋ, ଫୁଟିଗଲା ମୋ ହାତରେ। ଓହୋ। ତାପରେ ଏଠି ଗୋଟେ ଝୁଡ଼ଙ୍ଗ ଗଛ, ତାପରେ ଏଗୁଡ଼ା ବାଇଗଣ ଗଛ। ଏଠି ଧଣିଆ ଗଛ ଲଗା ହେଇଥିଲା, ସେରା ସବୁ ସରିଗଲାଣି, ଉପାଡ଼ି ଦିଆଯାଇଛି। ତାପରେ ଏଗୁଡ଼ା ଝୁଡ଼ଙ୍ଗ ଗଛ ଗୋଟେ ଲଗାଯାଇଛି। ତାପରେ ଏଠି ବାଇଗଣ ଗଛ ଦେଖିପାରୁଥିବେ, ଝୁଡ଼ଙ୍ଗ ଗଛ, ତାପରେ ବାଇଗଣ ଗଛ। ତାପରେ ଦେଖନ୍ତୁ, ଏଇଟା ଗୋଟେ କୁନି ଲେମ୍ବୁ ଗଛଟା ଆମର। ତାପରେ ଏଠି ପାଳଙ୍ଗ ସରି ଆଇଲାଣି। ଏଇ ବାପରେ ଏଇଟା ଗୋଟେ କ'ଣ ହଳଦିଆ ବାଇଗଣ? ନାଇଁ, ଏଇ ବାଇଗଣଟା ମଞ୍ଜି ରଖାଯାଇଥିଲା ତ, ସେଇଥିପାଇଁ ହଳଦିଆ ହେଇଯାଇଛି। ଏଠି ଦେଖନ୍ତୁ କଳମ ଶାଗ ହେଇଛି। ତାପରେ ମଝିରେ ଗୋଟେ ପୋଇ ଲଗା ହେଇଛି। କଳମ ଶାଗ ସରି ଆସିଲାଣି, ତେଣୁ ପୋଇ ଲଗା ଦିଆଯାଇଛି। ତାପରେ ଏଠି ଦେଖନ୍ତୁ ଗୋଟେ ଆମ୍ବ ଗଛ। ତାପରେ ଏଠି ଶାଗ ବୁଣା ଯିବ ବୋଲି ଆଉ ହଣା ହେଇଛି। ବାପା ହାଣିଛନ୍ତି ଶାଗ ବୁଣିବେ ବୋଲି। ତାପରେ ଦେଖନ୍ତୁ, ଏଇଟା କଳମ କିଆରୀ ଆଉ ଗୋଟେ ସରିଗଲାଣି। କଳମ କାଟିକି ଖାଇ ଦେଇଛୁ। ତାପରେ ଏଠି ଦେଖିଲେ ତ ଗୋଟେ ଝୁଡ଼ଙ୍ଗ ଗଛ। ଏଠି ଆଈ ଆମର କ'ଣ କରୁଛନ୍ତି ନା କୋଶଳା ଶାଗ ନଉଛନ୍ତି। ତାପରେ ଏଠି ମା ତୋଳୁଥିଲେ ଝୁଡ଼ଙ୍ଗ। ମା ଆସିଲେ ଝୁଡ଼ଙ୍ଗ ତୋଳିବା ପାଇଁ, କାହିଁକିନା ଝୁଡ଼ଙ୍ଗ ବହୁତ ହେଇଛି। ଦେଖିପାରୁଥିବେ କେତେ ଝୁଡ଼ଙ୍ଗ ହେଇଛି। ମା ସବୁ ତାକୁ ତୋଳୁଛନ୍ତି। କଷିକୁ ନ ଛିଡ଼େଇକି ବଡ଼ ଛିଡ଼ଉଛନ୍ତି, କାହିଁକିନା କଷି ଗୁଡ଼ା ଆହୁରି ବଡ଼ ହବ। ମୁଁ ଆଉ ସମ୍ଭାଳି ପାରୁନି ଦେଖିକି ନ ଛିଡ଼େଇକି। ମୁଁ ମଧ୍ୟ କେତେଟା ଛିଡ଼େଇ ଦେଲି, ମାଆଙ୍କୁ ଦଉଛି। ଦେଖିପାରୁଥିବେ କେତେ ବଡ଼ ବି ହେଇଛି। ବାଡ଼ିରେ ଯେତିକି ହେଇଛି ଖାଇବା ପାଇଁ ତ ବହୁତ ଖୁସି ଲାଗିଥାଏ। ଦେଖିପାରୁଥିବେ କେତେ ଝୁଡ଼ଙ୍ଗ ହେଇଛି।
बहुत झुडंग बाहरला। तापरे मु भी आउ दुईटा देखिकी छिड़ौछि। भी सेपटे तोड़ुचंती मु तोड़ी दउछि। मु आउ देखिकी रही पारुनी, सब तोड़ी पकाउछि खाली। मते बहुत भल लगे गछ देखिले आउ तोड़िबा पई भी। देखंतु एठर गोटे भेंडी गछ भेंडी हेछि। माँ आउ भी तोड़ी थिले सकाळू अल्प नहीं जाइथिले। तो एठी गोटे भेंडी थिला आउ बाइगण भी तोड़ुछंती। काहेकि ना बाइगण भी पोड़ा जीव आमे तेणु कसी बाइगण को भी छिड़े देले आमे पोड़ी खाइबु बोली भल लागिबो। आज पखाळ हब ना। देखंतु भेंडी बाइगण अमृतभंडा आउ देखि पारथुबे केते सारा झुडंग बाहरची आम बाड़ीरू। आउ साग कोसला साग आज भजा जीव आउ बाइगण पोड़ा जीव भेंडी पोड़ा जीव। तापरे खरा बेले आमर हेतिला आम पखाळ खाई सारिबा परे बापा जाइके आनिथिले मटन। आमर मटन आसला माने चुली रे हबाटा निहाती। चुली रे हेले मटन टा टिके भल लगे। आमर आइंस भी एमिति रे भी घर को जाएनी, गैस रे करू। आउ से दिन राति रे आम गाँ रे माने मो बाप घरे थिला यात्रा। आमे टिके दी जण यात्रा देखिया पई जाइथिलु। देखि पारथुबे आमे से दिन राति रे यात्रा देखि जाइथिलु। जदि वीडियोटी भल लागिथिबो ताहले वीडियोटी को लाइक शेयर कमेंट करने को जमा भी भूलिबेनी। आउ जदि चैनल ले नुआ थांती चैनल को सब्सक्राइब करने जमा भी भूलिबेनी। थैंक्स फॉर वाचिंग।